ଶ୍ରୀକ୍ଷେତ୍ର ପୁରୀ ଧାମରେ ରହୁଥିବା ଆଉ ଏକ ଭକ୍ତ, ଯାହାର ନାମ ଥିଲା ସାଲବେଗ। ସେ ଜନ୍ମରୁ ହିନ୍ଦୁ ନଥିଲେ, କିନ୍ତୁ ତାଙ୍କର ହୃଦୟରେ ବସେଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ। ଛୋଟବେଳେ ସେ ଗୁରୁତର ରୋଗରେ ପଡ଼ିଥିଲେ। ସେତେବେଳେ ତାଙ୍କ ମା ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ କହିଥିଲେ। ସାଲବେଗ ଆଖି ବନ୍ଦ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲେ, "ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ।" ଅଦ୍ଭୁତ ଭାବରେ ସେ ସୁସ୍ଥ ହୋଇଗଲେ। ସେହି ଦିନଠାରୁ ସେ ପ୍ରଭୁଙ୍କର ଅତ୍ୟନ୍ତ ଭକ୍ତ ହୋଇଗଲେ। ସେ ଅନେକ ଭଜନ ରଚନା କରିଛନ୍ତି। ଆଜି ମଧ୍ୟ ଲେଖି ଯାଇଥିବା ଭଜନ ରଚନା ଗୁଡ଼ିକୁ ଲୋକମାନେ ଗାଉଛନ୍ତି। ଏକ ବର୍ଷ ତଳର କଥା, ଥରେ ସାଲବେଗ ଦୂର ଜାଗାକୁ ଭ୍ରମଣ କରିବାକୁ ଯାଇଥିଲେ। ରଥଯାତ୍ରା ସମୟରେ ସେ ରଥଯାତ୍ରାକୁ ଆସିପାରୁନଥିଲେ। ସେ ପ୍ରଭୁଙ୍କୁ ଅନୁରୋଧ କଲେ, "ହେ ପ୍ରଭୁ, ମୁଁ ତମ ପାଖକୁ ଆସୁଛି। ଦୟାକରି ମୋ ପାଇଁ ଅପେକ୍ଷା କରନ୍ତୁ।" ସେ ଦ୍ରୁତ ଗତିରେ ପୁରୀକୁ ଆସୁଥିଲେ ବେଳେ ରଥଯାତ୍ରା ଚାଲୁଥିଲା। ଲୋକେ ଯେତେ ଟାଣିଲେ ମଧ୍ୟ ରଥ ଆଗକୁ ବଢୁନଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ପରେ ସାଲବେଗ ସେଠାରେ ପହଞ୍ଚିଲେ। ଭକ୍ତିର ସହ ପ୍ରଭୁଙ୍କୁ ଦର୍ଶନ କଲେ। ରଥର ଦଉଡ଼ିକୁ ସେ ଯେମିତି ଧରିଛନ୍ତି, ରଥ ଆପେ ଆପେ ଗଢ଼ିବାକୁ ଲାଗିଲା। ପ୍ରଭୁଙ୍କ ପାଇଁ ଜାତି ଧର୍ମ କିଛି ମାନେ ନାହିଁ। ସତ୍ୟ ଭକ୍ତି ଥିଲେ ପ୍ରଭୁ ଭକ୍ତ ପାଇଁ ଅପେକ୍ଷା କରନ୍ତି। ଭକ୍ତିର ଶକ୍ତି ସବୁଠାରୁ ବଡ଼। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେଇ ଜଣାଇବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ।